ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପକୁ ନେଇ ଏବେ ସାରା ଓଡ଼ିଶା ଉତ୍ସବ ମୁଖର। ସାରା ଓଡ଼ିଶାରେ ହକି ରଥ ପରିକ୍ରମା କରୁଥିବା ବେଳେ ସବୁ ବର୍ଗର ଲୋକେ ଉତ୍ସାହର ସହିତ ସ୍ୱାଗତ ଜଣାଉଛନ୍ତି। ସେହିପରି ତରଭା ସହରରେ ବ୍ଲକ ଏବଂ ଏନ୍ଏସି ଉଭୟ ମିଶି ହକି ରଥକୁ ଧୁମଧାମରେ ସ୍ୱାଗତ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ସମ୍ମୁଖରେ ଏକ ସଭା କାର୍ଯ୍ୟର ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶା ସରକାରରେ ଥିବା ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୁବର୍ଣ୍ଣପୁର ଜିଲ୍ଲାପାଳ ଅବଲି ସୁନୀଲ ନରବଣେ, ଓଡ଼ିଶା ମଦ ନିଗମ ପରିଚାଳନା ନିର୍ଦ୍ଦେଶକ ପ୍ରସନ୍ନ ଷଡ଼ଙ୍ଗୀ, ପିଡି ସୁବର୍ଣ୍ଣପୁର ନିହାର ରଞ୍ଜନ କହଁର, ବ୍ଲକ ଅଧ୍ୟକ୍ଷ ସରୋଜ କମ୍ପ, ବିଡିଓ ବିନୟ କୁମାର ପଟେଲ, ଏନ୍ଏସି ଅଧ୍ୟକ୍ଷା ବନ୍ଦିତା ନାୟକ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ଭାରତୀୟ ହକି ଦଳକୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଏବଂ ହକି ରଥକୁ ସାଧାରଣ ଲୋକେ ବିପୁଳ ସଂଖ୍ୟାରେ ସ୍ୱାଗତ କରୁଥିବାରୁ ଅତିଥିମାନେ ଖୁସି ବ୍ୟକ୍ତ କରିଥିଲେ। ସଭା କାର୍ଯ୍ୟ ପରେ ଅତିଥିମାନେ ନାରିକେଳ ଧୂପଦୀପ ଦେଇ ହକିରଥକୁ ସ୍ୱାଗତ ଜଣାଇଥିଲେ। ମଞ୍ଚରେ ରୂପଶ୍ରୀ କଳା ପରିଷଦ ସିଂହାରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ତରଭା ଏନ୍ଏସି ସମ୍ମୁଖରେ ହକିରଥକୁ ସ୍ୱାଗତ କରାଯାଇଥିଲା। ଏନ୍ଏସି ସମ୍ମୁଖରେ ଜବାହର ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯାହାକୁ ଦେଖି ଜନସାଧାରଣ ଆନନ୍ଦ ଅନୁଭବ କରିଥିଲେ। ଏହାପରେ ଏକ ରାଲି ବାହାରି ସହରର ମୁଖ୍ୟ ରାସ୍ତା ଦେଇ ନୂଆପଡ଼ା ପର୍ଯ୍ୟନ୍ତ ପହଞ୍ଚିଥିଲା। ଦୁଲଦୁଲି ବାଦ୍ୟ, ସଂକୀର୍ତ୍ତନ, ନାଚ ଗୀତରେ କମ୍ପି ଉଠୁଥିଲା ତରଭା ସହର। ରାଲି ହାଇସ୍କୁଲ ପର୍ଯ୍ୟନ୍ତ ପହଞ୍ଚିବା ପରେ ବିଦ୍ୟାଳୟର ଛାତ୍ରମାନେ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ରାସ୍ତାରେ ହକି ଖେଳି ଖେଳି ଯାଉଥିବା ଦୃଶ୍ୟ ରାଲିର ଶୋଭାକୁ ଆହୁରି ବଢ଼ାଇ ଦେଇଥିଲା। ସ୍ଥାନୀୟ ଲୋକେ ସହରର ପରିକ୍ରମା ବେଳେ ପୁଷ୍ପ ବର୍ଷା କରିଥିବା ଦେଖିବାକୁ ମିଳିଥିଲା। ତରଭା ନୂଆପଡ଼ା ପର୍ଯ୍ୟନ୍ତ ରାଲି ପହଞ୍ଚିବା ପରେ ଶ୍ରୀହରି ବିଦ୍ୟାନିକେତନ ପକ୍ଷରୁ ହକିରଥକୁ ସ୍ୱାଗତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିବା ବେଳେ ଶିକ୍ଷୟିତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହାପରେ ହକିରଥକୁ ବିଦାୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ସମସ୍ତ ବିଦ୍ୟାଳୟ, କଲେଜ, ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା, ସରକାରୀ ବେସରକାରୀ ଅନୁଷ୍ଠାନ, ବିଭିନ୍ନ କ୍ଲବ ସଂଗଠନ ସମସ୍ତେ ମିଶି ହକିରଥକୁ ଭବ୍ୟ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।